ବନିଥାଏ। ଆଜି ହେଉଛି ବଉଳ ଅମାବାସ୍ୟା। ମାମା ବଉଳ ଅମାବାସ୍ୟାରେ କଣ କରୁଛନ୍ତି ଚାଲନ୍ତୁ ମୁଁ ଦେଖେଇବି। ଆପଣ ମାନେ ଦେଖନ୍ତୁ ଆମ ଆଡେ କେମିତି ଆମ୍ବ ଗଛକୁ ପୂଜା କରାଯାଏ। ଏ ବଉଳ ଅମାବାସ୍ୟା ହେଉଛି ପୂଜା କରାଯାଏ ବୋଲି। ଆସନ୍ତୁ ଦେଖିବା ମାମା କଣ କରୁଛନ୍ତି। ମାମା ଚାଉଳକୁ ଚୁନା କଲେଣି। ଏବେ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡରରେ ଚୁନା ରେଡି। ଆପଣ ମାନେ ଦେଖନ୍ତୁ ଆମ୍ବ ଗଛ ମୂଳ ନିପା ହେଇଛି। ଆଜି ଆମ୍ବ ଗଛ ପୂଜା ପାଇବେ। ବଉଳ ଅମାବାସ୍ୟା। ବଉଳ ଅମାବାସ୍ୟାରେ ଆମ୍ବ ଗଛ ମାନଙ୍କୁ ଚିତା ପଡିକି ସିନ୍ଦୁର ଲଗା ହେଇକି ଗଇଁଠା ପିଟା ହେଇକି ପୂଜା କରାଯାଏ। ଆମ୍ବ ଗଛକୁ ପୂଜା କଲେ ବେଶୀ ବଉଳ ହବ ଏବଂ ଆମ୍ବ ହବ। ଓଡ଼ିଶାରେ ଓଡ଼ିଆ ମାନଙ୍କର ଗୋଟେ ପର୍ବ। ଆଡେ ଆପଣଙ୍କ ଆଡେ ବଉଳ ଅମାବାସ୍ୟା ପୂଜା କରନ୍ତି କି ନାହିଁ କମେଣ୍ଟ ଦ୍ୱାରା ଜଣାଇବେ। ଏବେ ମାମା ଆସିକି ବଉଳ ଅମାବାସ୍ୟାରେ ଚିତା ପକେଇବେ। ଏଇ ଚିତା ପକଉଛନ୍ତି। ଆପଣ ମାନେ ଦେଖନ୍ତୁ। ମାମା ଏମିତି କାହିଁ ପୂଜା ହୁଏ? ଆଜି ବଉଳ ଅମାବାସ୍ୟା ଆମ୍ବ ଗଛ ପୂଜା হয়। ପୂଜା ହେଲେ କଣ ହବ? ଆମ୍ବ ହବ। ସେଥିପାଇଁ ମାମା ହେଇ ଆମ୍ବ ଗଛକୁ ସିନ୍ଦୁର ଲଗେଇଦେଲେ। ଆପଣଙ୍କ ଆଡେ ଏଇଭଳିଆ ପାଳନ କରାଯାଏ? ଗଇଁଠା ପିଠା ପ୍ରସ୍ତୁତି ଚାଲିଛି। ମାମା କାଜୁ ଭାଜୁଛ ମୁଁ ଦିଟା ଖାଇଦେବି ଆଉ। ନା ଭୋଗ ହବ। ଗଇଁଠା ହବ ନାଇଁ। ମାମା ଆମ୍ବ ଗଛ ଖାଇସାରିଲା ପରେ ମୁଁ ଖାଇବି। ହଉ। ମାମା କେମିତି ପିଠା ପ୍ରସ୍ତୁତି କରିଛନ୍ତି ଆପଣ ମାନେ ଦେଖନ୍ତୁ କମେଣ୍ଟ କରନ୍ତୁ କେମିତି ଲାଗୁଛି। ଏଇ ଚୁନା ପଡିବ। ଚୁନା ପଡିବ। ପଳେଇଲା। ଆମର ପିଠା ପାଇଁ ଆଣ ଜନ୍ତା ହେଇଗଲା। ଏବେ ମାମା ଆଉ ମା ମିଶିକି ପିଠା ଗଢିଦେବେ। ଆପଣ ମାନେ ଦେଖନ୍ତୁ। ମାମା ଏଇ ଆଣ ଜନ୍ତାକୁ କାଢିଲେଣି। ଏବେ ଗଇଁଠା ପିଠା କେମିତି ହବ ଆପଣ ମାନେ ଦେଖନ୍ତୁ। ଆପଣ ମାନେ ସବୁ ପିଠା ଦେଖିଛନ୍ତି କିନ୍ତୁ ଗଇଁଠା ପିଠା ଦେଖିବା ପାଇଁ ଅଲଗା ପ୍ରକାର। ଗଇଁଠା ପିଠା ଟିକେ ଚେପଟା ପିଠା। ଆପଣ ଦେଖନ୍ତୁ ମାମା ଆଉ ମା କେମିତି ଗଇଁଠା ପିଠା ତିଆରି କରୁଛନ୍ତି। ଚାଲନ୍ତୁ ମାଙ୍କୁ ପଚାରିବା କଣ ହଉଛି। ମା କଣ କରୁଛ? ଏଇ ବଉଳ ଅମାବାସ୍ୟା ପିଠା କରୁଛି। କି ପିଠା? ବଉଳ ଅମାବାସ୍ୟା ପିଠା। ପିଠା ନାଁ କଣ? ପିଠା ଗଇଁଠା ପିଠା। ମଣ୍ଡା ପିଠା।
ନା ଇଆଡ଼େ ଆଉ ମାମା ଗଇଁଠା ପିଠାକୁ ରେଡି କରିଦେଲେ। ଏବେ ଆମ୍ବ ଗଛକୁ ପୂଜା କରିଦେବେ ମାମା। ଚାଲନ୍ତୁ ମାମାଙ୍କର ଆମ୍ବ ଗଛ ପୂଜା ଦେଖିବା। ମାମା ଆମ୍ବ ଗଛକୁ ପୂଜା କରୁଛନ୍ତି। ପୂଜା କରିସାରିଲା ପରେ ଆମ୍ବ ଗଛ ଉପରକୁ ଗଇଁଠା ପିଠା ଫୋପାଡ଼ିବେ। ମାମା ଜୋର ଜୋର ପକାଅ। ଆମ୍ବ ବହୁତ ଗଛ ପୂଜା ସରିଗଲା। ଏବେ ଗଇଁଠା ପିଠାକୁ ମୁଁ ଧରିଛି ଆପଣ ମାନଙ୍କ ପାଇଁ। ଆସନ୍ତୁ ସାଙ୍ଗ ହେଇକି ସମସ୍ତେ ଖାଇବା। ଦେଖନ୍ତୁ ଗଇଁଠା ପିଠା କେମିତି ଦେଖାଯାଉଛି। ମୁଁ ଆପଣମାନଙ୍କ ଅପେକ୍ଷାରେ ରହିଲି। ଆସିଲେ ସାଙ୍ଗ ହୋଇ ଖାଇବା। ଆପଣ ମାନେ ମତେ ଲାଇକ୍ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।